ରାଧେ ରାଧେ। ଆଜି ଆମେ କ୍ରିସ୍ପି ଜହ୍ନି ପିଠା ବନେଇବା। ପ୍ରଥମେ ଆମେ କିଛି ନଡ଼ିଆ ନେଇଯିବା, ସେଥିରେ ଅଦା ଟିକେ ମିଶାଇଦେବା ଏବଂ ଚାଉଳ ମଧ୍ୟ ଆମେ ଧୋଇକି ରଖିଥିବା, 2-3 ଘଣ୍ଟା ଭିଜେଇ ଦେଇଥିବା, ସେ ଚାଉଳକୁ ମିକ୍ସ କରିକି ତାକୁ ଆମେ ବାଟିଦେବା। ବାଟି ଦେଇ ସାରିକି ତାକୁ ସେଥିରେ କିଛି ଆମେ ପିଆଜ ଦେଇଥିବା। ପିଆଜ ଦେଇକି କିଛି କଳା ଜିରା ଏବଂ ଜୁଆଣି ପକାଇଦେବା। ପକାଇ ଦେଇ ଭଲକି ଆମେ ମିକ୍ସ କରିଦେବା। ମିକ୍ସ କରିଦେଇକି ଏବେ ଜହ୍ନିକି ଚୋପା ଛଡ଼େଇ କାଟିକି ରଖିଥିବା। ଜହ୍ନିଟାକୁ ଟିକ୍ ଟିକ୍ କରି କାଟି ଦେଇଥିବା। ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ମିଶାଇଦେବା। ପିଠଉରେ ମିଶାଇ ଦେଇକି ଯେଉଁ ଜହ୍ନିକି କାଟିଥିବା, ତାକୁ ଭଲକି ଆମେ ମିକ୍ସ କରିଦେବା। ମିକ୍ସ କରିଦେଇକି ଏବେ ତାୱାରେ ଗୋଟେ ଗୋଟେ ଜହ୍ନି କରିକି ଫୁଲ କରି ଆମେ ଥୋଇଦେବା। ଥୋଇ ଦେଇ ସାରି ସେଥିରେ କିଛି ଟିକେ ଛୋଟ ଛୋଟ ପିଆଜ ଆମେ କାଟିକି ମଧ୍ୟ ଉପରେ ଛିଞ୍ଚିଦେବା, ସେ ଆହୁରି ଟେଷ୍ଟ ଲାଗିବ। ଦେଇ ଦେଇକି ତାକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି କିଛି ସମୟ, 10 ମିନିଟ୍ ପରେ ତାକୁ ଓଲଟେଇ ଦେବା। ଏବେ ଆମର ଜହ୍ନି ପିଠା ପ୍ରସ୍ତୁତ ହୋଇଗଲା। ଏହାକୁ ସ୍କୁଲ ଛୁଆଙ୍କ ସ୍କୁଲ ଟିଫିନରେ ମଧ୍ୟ ଦେଇହେବ। Please share and subscribe my channel.